ଚାଲି ଚାଲି ଯାଉଥାଏ ରାସ୍ତାରେ ଏକ ମନ୍ଦିର ଆସିଲା। ସେଠି ହାତ ଯୋଡ଼ି କହିଲି, ମା ମୁଁ ମରିବାକୁ ଯାଉଛି, ଯଦି ପାରିବୁ ବଞ୍ଚେଇ ଦେ। ମାଙ୍କୁ ମୁଣ୍ଡିଆ ମାରି ସେଠାରୁ ଚାଲିଗଲି। ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସମୟ ଥିଲା ମୁଁ ବି ସ୍ୱପ୍ନ ଦେଖୁଥିଲି, ନିଜର ବିଜନେସ୍, ନିଜର ଇନକମ୍, ଆଉ ଗୋଟେ ବ୍ୟୁଟିଫୁଲ୍ ଲାଇଫ୍। ସେତେବେଳେ ମୋତେ ଲାଗିଲା ଲୋନ୍ ନେଲେ ଜୀବନ ବହୁତ ସହଜ ହୋଇଯିବ। ପ୍ରଥମେ ସବୁ ଠିକ୍ ଲାଗୁଥିଲା, ଲୋକେ ମୋଟିଭେଟ୍ କରୁଥିଲେ ଏହା ଇନଭେଷ୍ଟମେଣ୍ଟ, ପରେ ବହୁତ ଇନକମ୍ ଦେବ। ମୁଁ ବି ବିଶ୍ୱାସ କରିନେଲି, କିନ୍ତୁ କେହି ମୋତେ କହିନଥିଲେ ଲୋନ୍ ନେବା ସହଜ। EMI ପ୍ରେସର ମଣିଷକୁ ଭିତରୁ ଭାଙ୍ଗି ଦେଇପାରେ। ଫାଷ୍ଟ EMI ବାଉନ୍ସ ହେବା ପରେ ମୁଁ ପୁରା ଭାଙ୍ଗି ଯାଇଥିଲି। ଫୋନ୍ କଲ୍ ଆସିବା ଆରମ୍ଭ ହେଲା। ଅନନୋନ୍ ନମ୍ବର ଦେଖିଲେ ହାର୍ଟ ବିଟ୍ ବଢ଼ି ଯାଉଥିଲା। ଧୀରେ ଧୀରେ ଟେନସନ୍ ଏତେ ବଢ଼ିଗଲା, ମୁଁ ରାତିରେ ଠିକ୍ସେ ଶୋଇପାରୁନଥିଲି। ମୋ ନିଦ ହଜି ଯାଇଥିଲା। ବାହାରୁ ମୁଁ ସାଧାରଣ ଲାଗୁଥିଲି, କିନ୍ତୁ ଭିତରୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲି। ଲୋକେ ଦେଖିଲେ ମୋତେ ପଚାରନ୍ତି, କ'ଣ ହେଲା, ଏତେ ସାଇଲେଣ୍ଟ କାହିଁକି? କିନ୍ତୁ କେହି ବୁଝୁନଥିଲେ। ପ୍ରତିଦିନ ମୁଁ ନିଜେ ନିଜ ସହ ଲଢ଼େଇ କରୁଥିଲି। ବେଳେବେଳେ ଲାଗୁଥିଲା କି ସବୁ କିଛି ଛାଡ଼ି ଦୁନିଆରୁ ହଜିଯାଆନ୍ତି। କିନ୍ତୁ ପରେ ମୁଁ ଗୋଟେ କଥା ରିଏଲାଇଜ୍ କଲି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ମୋ ପିଛା ଛାଡ଼ିବନି। ତାପରେ ମୁଁ ଡିସାଇଡ଼୍ କଲି ସମ୍ପୂର୍ଣ୍ଣ ଦୁନିଆ ଛାଡ଼ିଦେବି। ଆମ ଘର ସାମ୍ନାରେ ଗୋଟେ ପୋଖରୀ ଥାଏ। ପୋଖରୀ କୂଳରେ ବସି ପାଣିକୁ ଦେଖୁଥାଏ। ମନେ ମନେ ଭାବୁଥାଏ ପାଣିରେ ବୁଡ଼ି ମରିଯିବି। ଠିକ୍ ଏତିକି ବେଳେ ପୋଖରୀ ଭିତରୁ ଗୋଟେ ସାପ ବାହାରି ଆସିଲା। ତାକୁ ଦେଖି ମୁଁ 2 ପାହାଚ ପଛକୁ ଫେରି ଆସିଛି। ମୁଁ ଭୟଭୀତ ହେଇଯାଇଥିଲି। ସେଠାରୁ ମୁଁ ଚାଲି ଆସିଲି। ଫୋନ୍, ବାଇକ୍, ପର୍ସ ସବୁ ଘରେ ରଖିଦେଇ ମୁଁ ବାହାରି ଆସିଲି ଏକାନ୍ତ ରାସ୍ତାରେ। ଚାଲି ଚାଲି ଯାଉଥାଏ ରାସ୍ତାରେ ଏକ ମନ୍ଦିର ଆସିଲା। ସେଠି ହାତ ଯୋଡ଼ି କହିଲି, ମା ମୁଁ ମରିବାକୁ ଯାଉଛି, ଯଦି ପାରିବୁ ବଞ୍ଚେଇ ଦେ। ମାଙ୍କୁ ମୁଣ୍ଡିଆ ମାରି ସେଠାରୁ ଚାଲିଗଲି। ସେଠୁ ଯାଇ ଗୋଟେ ଓଭରବ୍ରିଜ ଉପରେ ଠିଆ ହୋଇଥାଏ। ମନେ ମନେ ଭାବିଲି ଏଠୁ ଡେଇଁ ସୁଇସାଇଡ୍ କରିଦେବି। ତଳକୁ ଦେଖେ ଶୁଖିଲା ମାଟି, ପଥର, ଗୋଡ଼ି, ଆଉ କେତେଟା କେବିନ୍। ବିଚାର କଲି, ଯଦି ଏଠାରୁ ପଡ଼ିବି ତାହେଲେ ମରିବାର କୌଣସି ପ୍ରକାର ଚାନ୍ସ ନାହିଁ। ବର୍ତ୍ତମାନର ପରିସ୍ଥିତି ଠାରୁ ଆହୁରି ଅଧିକା ଭୟଙ୍କର ହୋଇଯିବ। ମରିବା ପାଇଁ 1000 କାରଣ ଯଥେଷ୍ଟ, କିନ୍ତୁ ବଞ୍ଚିବା ପାଇଁ ଗୋଟିଏ କାରଣ ଯଥେଷ୍ଟ। ଜୀବନରେ ପ୍ରୋବ୍ଲେମ୍ ଠାରୁ ଦୂରେଇ ଗଲେ ପ୍ରୋବ୍ଲେମ୍ କେବେ କମ୍ ହୁଏନି, ବରଂ ପ୍ରୋବ୍ଲେମ୍କୁ ଫେସ୍ କଲେ ହିଁ ପ୍ରୋବ୍ଲେମ୍ ଶେଷ ହୁଏ। ସେହିଦିନ ଠାରୁ ମୁଁ ନିଜକୁ ସ୍ଲୋଲି ରିବିଲ୍ଡ କରିବା ଆରମ୍ଭ କଲି। ଛୋଟ କାମ, ଛୋଟ ଅର୍ଣ୍ଣିଂ, କିନ୍ତୁ ସେଥିରୁ ମୁଁ ଗୋଟେ ଶିକ୍ଷା ପାଇଲି। ଏଥର ମୁଁ କାହାକୁ ବି
ବ୍ଲାଇଣ୍ଡଲି ଟ୍ରଷ୍ଟ କରୁନଥିଲି ଆଉ ନିଜ ଜୀବନର ଡିସିସନ୍ ନିଜେ ନେଉଥିଲି। EMI ମୋତେ ଭାଙ୍ଗିଦେଲା, କିନ୍ତୁ ପ୍ରେସର ମୋତେ ବହୁତ ଷ୍ଟ୍ରଙ୍ଗ କରିଦେଇଛି। ଯାହା ବି କରିବାର ଅଛି ନିଜେ କର, କାରଣ ଆପଣଙ୍କ ବିଶ୍ୱାସରେ କେହି ବି ବିଷ ଦେଇପାରନ୍ତି। କାହାଣୀଟି ଗପ ପରି ଲାଗୁଥିଲେ ବି ସତ।